ଏବେ ଟାଇମ୍ ଅଛି ଯେତିକି ଅଛି ବାହାରି ଆସିଲି ଯାଇକି ବାଗେଇବି। ତା ସହିତ ଆଉ ଗୋଟେ ଜିନିଷ ଦେଖଉଛି, ଚାବିଟା ମୋର କ'ଣ ହେଉଛି କି ସଡନଲି ତମେ ଅନ୍ କରିବ ଦେଖ ଷ୍ଟାର୍ଟ ହଉନି, କିନ୍ତୁ ବ୍ୟାଟେରୀଟା ମୁଁ ଏବେ ରିସେଣ୍ଟଲି ହିଁ ପକେଇଥିଲି। କ'ଣ ପାଇଁ ପକେଇଥିଲି ଜଣା ପଡ଼ୁନି, କିନ୍ତୁ ଏଇଟାକୁ ଦୁଇଥର ପ୍ରେସ୍ କଲା ପରେ ପୁଣି ଦେଖ ଷ୍ଟାର୍ଟ ହେଇଗଲା। ତ ଏଇଟାକୁ ବି ଟିକେ ଦେଖିକି ଫିକ୍ସ କରିବି, ଇଞ୍ଜିନ୍ ଅଏଲ୍ ପକେଇବି। ତାପରେ ମୋର ଭାବୁଛି ଏଇ ଯେଉଁ ଭାଇଜରଟା ମୋର ପୁରା ଡ୍ୟାମେଜ୍ ହେଇଗଲାଣି, ଏଟାକୁ ଟିକେ ଚେଞ୍ଜ କରିବି, ଚେଞ୍ଜ କରିକି ଆସିବା। ତ ମୁଁ ଆସିକି ପହଞ୍ଚିଗଲି ପଟିଆରେ ଥିବା ଆମର BKW ବା ବନଦୁର୍ଗାରେ। ଟିକେ ଉପରେ ଯାଇକି ଦେଖିଲି ଆଗେ ହେଲମେଟ୍ ଭାଇଜରଟା ଚେଞ୍ଜ କରିବା ପାଇଁ, ଯାହା ମିଳିଗଲା ମୋର ଭାଇଜରଟା। 300 ଟଙ୍କା ପଡ଼ିଲା ଭାଇଜରଟା, ସେଇଟା ମୋତେ ଚେଞ୍ଜ କରିଦେଲେ ବର୍ତ୍ତମାନ। ଆକ୍ଚୁଆଲି ମୋ ଲକର୍ଟା ହିଁ ଖରାପ ହେଇଯାଇଛି, ସେଥିପାଇଁ ଗୋଟେ ନୂଆ ଲକର୍ ଆଣିବାକୁ ପଡ଼ିଲା। ଯୋଉଟାର ପ୍ରାଇସ୍ ଆସିଗଲା, ଆପଣଙ୍କର ଯଦି TVS ରାଇଡର୍ ଅଛି ତାର ପ୍ରାଇସ୍ ମୋତେ ପଡ଼ିଗଲା 1209 ଟଙ୍କା। ପ୍ଲସ୍ ଇଞ୍ଜିନ୍ ଅଏଲ୍ 500 ଟଙ୍କା। ବାଗେଇଦେବା ଗାଡ଼ିଟା, ବାଗେଇ ଦେଇକି ଯିବା ଘରକୁ। ଏସବୁ ପୁରା ନୂଆ କି ସହିତ ନାଇଁ କି? ମୁଁ ଭାବୁଥିଲି ଖାଲି ଏରା ଦବ ପୁରା ଏଇ କଥା ପୁରା ନୂଆ କି ସହିତ ମେନ୍ ଲକର୍ଟା ଟୋଟାଲ ହେଡ୍ ଲକ୍ ଟା ଦେବ, ତା ସହିତ ତମର ଚାବି ଦିଟା ଦବ, ପ୍ଲସ୍ ତମର ଯୋଉ ଆମର ତେଲ ଟାଙ୍କି ପଟ ଯୋଉଟା ସେଟା ବି ଏଟା ଚେଞ୍ଜ କରିବ। କିନ୍ତୁ ଏଇଟା ନେଲା 1200 ଟଙ୍କା, ତା ସହିତ କିଛି ଟଙ୍କାକର ୱାରେଣ୍ଟି ନାହିଁ। ଏଇଟା ଗୋଟେ ଲସ୍, କିଛି ୱାରେଣ୍ଟି ଦେବା କଥା 1200 ଟଙ୍କା ନେଉଛନ୍ତି ମାନେ। ଏଇଟା ତମର ବନଦୁର୍ଗା BKW, ତାର ଠିକ୍ ରାସ୍ତା ଏପଟ ସାଇଡ୍ରେ ଆମର ଏ ଦୋକାନଟା। ଆକ୍ଚୁଆଲି ମୋତେ ଡାଉଟ୍ ଥିଲା ଯେ ଖାଲି ଏଇଟା ଚେଞ୍ଜ ହେବ, ଏବେ ଦେଖ ଏଇଟା ମୋର ହେଇଗଲା। ଅନ୍ କରିକି ସାଙ୍ଗେ ସାଙ୍ଗେ ଲାଇଟ୍ ଜଳିଲା। ଏଟା ଚେଞ୍ଜ ହେଲା, ତା ସାଙ୍ଗରେ ଏଟା ଚେଞ୍ଜ ହେଲା, ପ୍ଲସ୍ ଏ ସାଇଡ଼୍ରେ ଯୋଉଟା ଆମର ଅଛି ସିଟ୍ଟା ଖୋଲିବା ପାଇଁ ସେଟା ବି ଚେଞ୍ଜ ହେବ। 3ଟା ଲକର୍ ଆକ୍ଚୁଆଲି ଅଛି। ବର୍ତ୍ତମାନ ଗାଡ଼ି ପୁରା ଅଲ୍ ରେଡି, ଲକ୍ ଖୋଲିବା ଷ୍ଟାର୍ଟ ହେଇଯାଉଛି। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଗଲା। ମୁଁ ପାଖାପାଖି ମର୍ଣ୍ଣିଂରୁ ବାହାରିକି ଆଇଲି, ସକାଳୁ 2000 ଟଙ୍କା ମୋର ଖର୍ଚ୍ଚ ହେଇଗଲା। ଅଧଘଣ୍ଟାର କାମ 2000 ଟଙ୍କା ଖର୍ଚ୍ଚ। ଠିକ୍ ଅଛି, ଗାଡ଼ିଟାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ।